ସୁପ୍ରଭାତମ୍ ପିଲାମାନେ ଗତକାଳ ଅଂଶରେ ଆଲୋଚନା କରିଥିଲି ନା କ'ଣ ପୃଥିବୀ ଚନ୍ଦ୍ର ସୂର୍ଯ୍ୟ ବିଷୟରେ ଆଲୋଚନା କରିଥିଲି। ଆଜି କିନ୍ତୁ ଆମେ ପଢ଼ିବା ବିଶ୍ୱ ବିଷୟରେ। ବିଶ୍ୱ ବିଷୟରେ ପଢ଼ିବା ବିଶ୍ୱ ସୂର୍ଯ୍ୟ ପରି ନକ୍ଷତ୍ର ଚନ୍ଦ୍ର ପୃଥିବୀ ଆଉ କ'ଣ ସୂର୍ଯ୍ୟ ପରି ନକ୍ଷତ୍ର ପୃଥିବୀ ଚନ୍ଦ୍ର ଗ୍ରହ ଅନେକ ଉପଗ୍ରହ ଆକାଶରେ ଅଛନ୍ତି। ତାହେଲେ ବିଶ୍ୱ ଭିତରେ କିଏ କିଏ ଯାଉଛି? ପୃଥିବୀ ବି ଯିବ, ସୂର୍ଯ୍ୟ ଚନ୍ଦ୍ର ଆହୁରି ଅନେକ ଗ୍ରହ ଉପଗ୍ରହ ନକ୍ଷତ୍ର ଅନେକ କିଛି ଯିବ। ପୃଥିବୀ ବିଷୟରେ ଜାଣିଥିଲ? ଆମେ ସମସ୍ତେ ପୃଥିବୀରେ କ'ଣ ବାସ କରୁ? ଏ ପୃଥିବୀ ପୃଷ୍ଠରେ ଆମେ ବାସ କରୁ। ପୃଥିବୀକୁ ଛାଡ଼ିଲେ ଆମେ କେଉଁଠି ବାସ କରୁ? ଶୂନ୍ୟ ବା ଆକାଶରେ ପ୍ରବେଶ କରୁ। ଏହି ଶୂନ୍ୟ ବା ଆକାଶ ପୃଥିବୀରେ ଝୁଲି ରହିଛି। ଏହି ପୃଥିବୀରେ ଏହି ଆକାଶ ବା ଶୂନ୍ୟଟି ଝୁଲି ରହିଛି। ଏହା ଗୋଟିଏ ଝୁଲି ରହିଛି। ପୃଥିବୀ ଗୋଟିଏ କ'ଣ ଗ୍ରହ? ପୃଥିବୀ ଗୋଟିଏ ଗ୍ରହ। ଏହା କ'ଣ? ସୂର୍ଯ୍ୟ ଚାରିପଟେ ବୁଲେ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ। ଏହାର ନିଜର ଆଲୋକ ନାହିଁ। ପୃଥିବୀର କ'ଣ ନିଜର ଆଲୋକ ଅଛି? ଆଲୋକ ନାହିଁ। ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ଓ ପୃଥିବୀ ସୂର୍ଯ୍ୟଠାରୁ କ'ଣ କ'ଣ ପାଏ? ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ଓ ଶକ୍ତି ପାଏ। ପୃଥିବୀ ଚାରିପଟେ ବାୟୁ ରହିଛି। ପୃଥିବୀ ଚାରିପଟେ କିଏ ରହିଛି? ବାୟୁ ରହିଛି। ପୃଥିବୀ ଉପରେ ଆଉ କ'ଣ ଅଛି? ଜଳ ମଧ୍ୟ ରହିଛି। ଏହି ବାୟୁ ଜଳ ଓ ସୂର୍ଯ୍ୟାଲୋକ ଯୋଗୁଁ ପୃଥିବୀରେ ଜୀବଜଗତ ଅଛନ୍ତି। ତାହେଲେ ପୃଥିବୀ ପୃଷ୍ଠରେ ଜୀବଜଗତ କ'ଣ ପାଇଁ ଅଛନ୍ତି? ଜଳ ବାୟୁ ସୂର୍ଯ୍ୟାଲୋକ ଯୋଗୁଁ ପୃଥିବୀରେ ଜୀବଜଗତ ରହିଛି। ସେପରି ସୂର୍ଯ୍ୟ ବି ଜାଣିଲେ ଆମେ ସୂର୍ଯ୍ୟ କେତେବେଳେ ଦେଖୁ? ରାତିରେ ଦେଖୁ ନା? ରାତିରେ ଦେଖୁ ନା ଦିନବେଳେ ଦେଖୁ? ଦିନବେଳେ ଆମେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିଥାଉ ନା। ସୂର୍ଯ୍ୟ ଏକ କ'ଣ? ସୂର୍ଯ୍ୟ ଏକ ନକ୍ଷତ୍ର। ଏହା ଆମ ପୃଥିବୀ ଠାରୁ ଆକାରରେ ବହୁତ ବଡ଼। ସୂର୍ଯ୍ୟର ଆକାର ପୃଥିବୀ ଠାରୁ ବହୁତ ବଡ଼। ସୂର୍ଯ୍ୟଠାରୁ ଆମେ ଆଲୋକ ଉତ୍ତାପ ପାଉ। ସୂର୍ଯ୍ୟଠାରୁ ଆମେ ଆଲୋକ ଆଉ ଉତ୍ତାପ ପାଇଥାଉ। ସୂର୍ଯ୍ୟଙ୍କ କିରଣରେ ତୁମେ ଛିଡ଼ା ହେବ? ବହୁତ ସମୟ ଛିଡ଼ା ହେଇପାରିବ ନାହିଁ, ଶୀଘ୍ର ପଳେଇ ଆସିବ ନା। ଶୀତ ଦିନରେ କିନ୍ତୁ ସୂର୍ଯ୍ୟାଲୋକରେ ଛିଡ଼ା ହେବା ପାଇଁ କି ଭଲ ଲାଗେ, କିନ୍ତୁ ଗରମ ଦିନରେ ଆମକୁ ବହୁତ କଷ୍ଟ ଦେଇଥାଏ। ସୂର୍ଯ୍ୟକିରଣ ବହୁତ ଗରମ ଲାଗେ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଏ ନା। ସୂର୍ଯ୍ୟ ଚାରିପଟେ ପୃଥିବୀ ପରି ଅନେକ ଗ୍ରହ ଅଛି। ଅନେକ ଗ୍ରହ ଅଛି ସେମାନେ ଜାଣିଛ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ, ନେପଚୁନ୍, ହେଲା, ଅନେକ ଗ୍ରହ ବୁଲୁଛନ୍ତି ପୃଥିବୀ ଚାରିପଟରେ। ସେମିତି ଚନ୍ଦ୍ରକୁ ଆମେ କେତେବେଳେ ଦେଖୁ? ଚନ୍ଦ୍ରକୁ ଆମେ ରାତ୍ରି ଆକାଶରେ ଦେଖିଥାଉ। ଏହା ଏକ ଉଜ୍ଜଳ ବସ୍ତୁ। ଚନ୍ଦ୍ର ପୃଥିବୀର ଏକମାତ୍ର କ'ଣ? ପ୍ରାକୃତିକ ଉପଗ୍ରହ। ତାହେଲେ ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଏହା ପୃଥିବୀ ଚାରିପଟେ ଘୁରେ। ଚନ୍ଦ୍ରର କ'ଣ ଆଲୋକ ଅଛି? ଚନ୍ଦ୍ରର ମଧ୍ୟ ଆଲୋକ ନାହିଁ। ପୃଥିବୀ ପରି ଚନ୍ଦ୍ର ମଧ୍ୟ ସୂର୍ଯ୍ୟଠାରୁ ଆଲୋକ ପାଏ। ପୃଥିବୀରେ ଯେମିତି ଆଲୋକ ନାହିଁ, ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ, ସେମିତି ଚନ୍ଦ୍ର ମଧ୍ୟ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟଙ୍କର କିରଣ କିନ୍ତୁ ଗରମ ଲାଗେ, ଚନ୍ଦ୍ରର କିରଣ ଶୀତଳ ଲାଗେ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଆକାଶରେ କ'ଣ ଗୋଲ ଦେଖାଯାଏ? ସମସ୍ତେ ଦେଖିଛ ତମେମାନେ ସବୁ ପୂର୍ଣ୍ଣିମା ତିଥିରେ ସବୁ ଦେଖିବ ଆକାଶରେ ଚନ୍ଦ୍ର ପୁରା ଗୋଲ ଦେଖାଯାଏ। ଅମାବାସ୍ୟା ତିଥିରେ କିନ୍ତୁ ଚନ୍ଦ୍ର ଦେଖାଯାଏ, ସେଦିନ ପୁରା ଅନ୍ଧକାର ଦେଖାଯାଏ, ସେଦିନ ଚନ୍ଦ୍ର ଦେଖାଯାଏ ନାହିଁ। ଚନ୍ଦ୍ରର ଆକାର ପୃଥିବୀଠାରୁ ବହୁତ ଛୋଟ। ଚନ୍ଦ୍ରର ଆକାର କିନ୍ତୁ ପୃଥିବୀଠାରୁ ବହୁତ ଛୋଟ, ହେଲା। ବିଶ୍ୱ ବିଷୟ ବି ଜାଣିବା। ବିଶ୍ୱ ହେଉଛି ସୂର୍ଯ୍ୟ ପରି ତାହେଲେ ଅନେକ ନକ୍ଷତ୍ର, ପୃଥିବୀ ପରି ଅନେକ ଗ୍ରହ। ସୂର୍ଯ୍ୟ ଯେମିତି ଗୋଟିଏ ନକ୍ଷତ୍ର, ସେମିତି ଆକାଶରେ ଅନେକ ଗ୍ରହ ନକ୍ଷତ୍ର ରହିଛି। ସେମିତି ପୃଥିବୀ ଗୋଟିଏ ଗ୍ରହ, ଆହୁରି ଅନେକ ଗ୍ରହ କହିଲି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଏମିତି ଅନେକ ଗ୍ରହ ଅଛି। ସେ ଗ୍ରହ ଏବଂ ଚନ୍ଦ୍ର ଅନେକ ଉପଗ୍ରହ ଆକାଶରେ ରହିଛନ୍ତି। ନକ୍ଷତ୍ର, ଗ୍ରହ, ଉପଗ୍ରହ ବ୍ୟତୀତ ଆହୁରି ଅନେକ ବସ୍ତୁ ଆକାଶରେ ଆହୁରି ଅନେକ କିଛି ରହିଛି। କିଏ କିଏ ନକ୍ଷତ୍ର, ଗ୍ରହ, ଉପଗ୍ରହ ବ୍ୟତୀତ ଅନେକ କିଛି ଆକାଶରେ ରହିଛନ୍ତି। ଏ ସମସ୍ତଙ୍କୁ ମିଶାଇ ବିଶ୍ୱ କହନ୍ତି। ତୁମମାନଙ୍କ ବହିରେ ସବୁ ଦେଖିବ କେମିତି ସୂର୍ଯ୍ୟ ଗ୍ରହ ଗୁଡ଼ିକ ରହିଛି, ଦେଖିବ ସମସ୍ତେ, ହେଲା। ତାହେଲେ ବିଶ୍ୱ କେତେ ବଡ଼ ତାହା କହିହେବ ନାହିଁ। ତାହେଲେ ବିଶ୍ୱ କାହାକୁ କହିବା?
नक्षत्र ग्रह उपग्रह ज्योतिष आहुरी अनेक वस्तु आकाश रे अच्छा नक्षत्र ग्रह उपग्रह व्यतीत अनेक वस्तु आकाशरे अच्छा ना एम को नहीं विश्व गठित विश्व ताले केते बड़ ताहा कही हेब ना जान लें समस्ते एवं गृह कार्य।